放。喂！喂！啊？No, no, no, no. Huh? Ay, oye, ma. Ay, oye, ma. କଣ କଣ ନାଇଁ ତୁ ଯଦି କହିଲି କିସ୍ତି ଦେଇଦେଲି କିସ୍ତି ଦେଇଦେଲୁ ଏମିତି କ'ଣ ତଳେ ଗାଡ଼ି ତଳେ ହେଇକି କ'ଣ ଏମିତି ହେଉଛୁ ମୁଁ କିଛି ବୁଝି ତ ପାରିନି ବୁଢ଼ୀ ବାପା ମୁଁ ଆଗକୁ ନେବାଟା ତ ବହୁତ କିସ୍ତି ହେଇଯିବ ଶଳାକୁ କିସ୍ତି ଦେଇଦେଲି ଏ ଶଳା କ'ଣ ଏମିତି ପାଗଳିଙ୍କ ପରି ହେଉଛି ନାଇଁ ୟାକୁ କିସ୍ତି ଦେବାଟା ହିଁ ମୁଁ ଭୁଲ କରିଦେଇଛି କ'ଣ ଏମିତି ଗୋଟେ ପାଗଳିଙ୍କ ପରି ଯାହାକୁ ଟେକି ନେବାକୁ ବୋଧେ ପଡ଼ିବ ଆଉ ଟେକି ନେବାକୁ ପଡ଼ିବ ବାରି ପଡ଼ି ଚାକିରି ଟେକି ନେବାକୁ ପଡ଼ିବ ଦୁପି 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 ଦୁପି